ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବାଲେଶ୍ୱରିଆ। ମୋ କଥା ଟିକେ ଆପଣଙ୍କୁ ଅଡ଼ୁଆ ଲାଗିବ, ମ୍ୟାନେଜ୍ କରିନେବେ। ମୋର ଏଇଟା ଫାଷ୍ଟ ଲଙ୍ଗ ଭିଡ଼ିଓ, ତେଣୁ ଯେଇଠି ବି ଭୁଲ ହେବ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେ ଏଇ ଜାଗାରେ ଭୁଲ ହେଲା ତ ଲାଇକ୍ ବି ନିଶ୍ଚିତ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ତ ଚାଲନ୍ତୁ ଆଜି କଥା ହେବା। ମୋର ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ କଣ ପାଇଁ ଡିଲିଟ୍ ହେଲା। ମୋର ଗୋଟେ ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ଥିଲା ଯାହାର ନାଁ ଥିଲା କ୍ରିଏଟିଭ ହୋମ୍ ଟେଲ୍ସ, ଯେଉଁଥିରେ କି ମୁଁ କେବଳ କୁକିଂ ରିଲେଟେଡ୍ ଭିଡ଼ିଓ ସବୁ ଛାଡ଼ୁଥିଲି। ଆପଣ ତ ଜାଣିଥିବେ କୁକିଂ କରିବା କେତେ କଷ୍ଟ, ପୁଣି ତାକୁ ନିଜେ ଡେକୋରେଟ୍ କରିବା, ନିଜେ ରାନ୍ଧିବା, ନିଜେ ସୁଟିଂ କରିବା, ତା ପାଇଁ ବହୁତ କଷ୍ଟ ବି ହେଉଥାଏ। ତାପରେ ସେତେବେଳେ ମୋ ପାଖରେ ନଥିଲା ଷ୍ଟାଣ୍ଡ କି ଲାଇଟ୍, କିଛି ବି ନଥିଲା। ନିଜେ ଏଡ଼ିଟିଂ କରିବା, ସୁଟିଂ କରିବା, ଏଗୁଡ଼ା ସବୁ କଷ୍ଟ ହେଉଥିଲା। ତ ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ପକାଉଥିଲି ଭଲ ଭ୍ୟୁ ବି ଯାଉଥିଲା। 2-4 ଦିନ ତ ଚାଲନ୍ତୁ ଆଜି କଥା ହେବା। ମୋର ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ କଣ ପାଇଁ ଡିଲିଟ୍ ହେଲା। ମୋର ଗୋଟେ ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ଥିଲା ଯାହାର ନାଁ ଥିଲା କ୍ରିଏଟିଭ ହୋମ୍ ଟେଲ୍ସ, ଯେଉଁଥିରେ କି ମୁଁ କେବଳ କୁକିଂ ରିଲେଟେଡ୍ ଭିଡ଼ିଓ ସବୁ ଛାଡ଼ୁଥିଲି। ଆପଣ ତ ଜାଣିଥିବେ କୁକିଂ କରିବା କେତେ କଷ୍ଟ, ପୁଣି ତାକୁ ନିଜେ ଡେକୋରେଟ୍ କରିବା, ନିଜେ ରାନ୍ଧିବା, ନିଜେ ସୁଟିଂ କରିବା, ତା ପାଇଁ ବହୁତ କଷ୍ଟ ବି ହେଉଥାଏ। ତାପରେ ସେତେବେଳେ ମୋ ପାଖରେ ନଥିଲା ଷ୍ଟାଣ୍ଡ କି ଲାଇଟ୍, କିଛି ବି ନଥିଲା। ନିଜେ ଏଡ଼ିଟିଂ କରିବା, ସୁଟିଂ କରିବା, ଏଗୁଡ଼ା ସବୁ କଷ୍ଟ ହେଉଥିଲା। ତ ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ପକାଉଥିଲି ଭଲ ଭ୍ୟୁ ବି ଯାଉଥିଲା। 2-4 ଦିନ ପରେ ଦେଖିଲି ଯେ ଭ୍ୟୁ ଟିକେ ଟିକେ କମିଲା। ତ ଗୋଟେ ଦିଟା ଭିଡ଼ିଓର ଦେଖିଲି ଭ୍ୟୁ ଯେମିତି କମିଲା, ମୁଁ କ'ଣ କଲି ନା ମୋ ନିଜ ଭିଡ଼ିଓ ଗୁଡ଼ା ଯେତେବେଳେ ଅପଲୋଡ଼ କରିସାରିଥିଲି, ସେ ଭିଡ଼ିଓ ଗୁଡ଼ା ପୁଣି ଯାଇକି ଚ୍ୟାନେଲରୁ ଡିଲିଟ୍ କରିକି ପୁଣି ତାକୁ ଟ୍ରେଣ୍ଡିଂ ସଙ୍ଗ ଲଗେଇକି ପୁଣି ଅପଲୋଡ଼ କରୁଥାଏ। ଯଦି ଆପଣମାନେ ଯଦି ଏସବୁ ଭୁଲ କରୁଥିବେ, ବିଲକୁଲ ବି କରନ୍ତୁନି। କାରଣ ମୋର ସେ ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲଟି ରିମୁଭ୍ ହେଲା। ମୁଁ ଜାଣିନଥିଲି, ମୁଁ ଚାହୁଁନି ଆପଣଙ୍କର ବି ସେମିତି ହଉ। ତ ସେକେଣ୍ଡ ଭୁଲ ଥିଲା ମୋର, ମୁଁ ବାରମ୍ବାର ମୋ ନିଜ ୟୁଟ୍ୟୁବ ଚ୍ୟାନେଲରେ ଯାଇ ବାରମ୍ବାର ମୋ ନିଜ ଭିଡ଼ିଓ ଗୁଡ଼ା ଦେଖୁଥାଏ। ସେଇଟା ମୋର ବହୁତ ବଡ଼ ଭୁଲ ଥିଲା, ଯେ ପାଇଁକି ଫାଷ୍ଟ ରିଜିନ୍ ମୋତେ ୟୁଟ୍ୟୁବ ଦେଇଛି ଯେ ସେଇ ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ କରିଛି। ମୁଁ ବହୁତ ଥର ଏମିତି ବି ହୁଏ, ନିଜେ ଯେତେବେଳେ ନୂଆ ୟୁଟ୍ୟୁବ ଚ୍ୟାନେଲଟି ଖୋଲିଥିବି, ଏଇଟା ଇଣ୍ଟରେଷ୍ଟ ହୁଏ ମୋର କେତେ ଭ୍ୟୁ ହେଲା। ତ ମୁଁ ବାରମ୍ବାର କ'ଣ କରୁଥାଏ ନା, ମୁଁ ଘଣ୍ଟେ ଅଧଘଣ୍ଟେ ବି ପଳେଇନଥାଏ, ମୋ ଚ୍ୟାନେଲରେ ଯାଇକି ଅନ୍ କରିକି ଭିଡ଼ିଓ ଦେଖୁଥାଏ, କେତେ ଭ୍ୟୁ ଗଲା, କେତେ କ'ଣ ଗଲା, ସବୁବେଳେ ଯାଇକି ମୁଁ ନିଜ ଚ୍ୟାନେଲରେ ଦେଖୁଥାଏ। ତାପରେ ହେଲା ହ୍ୟାଶଟ୍ୟାଗ କ'ଣ ମୁଁ ଜାଣିନଥିଲି। ତ ଯେଉଁ ୟୁଟ୍ୟୁବର ମାନେ କୁହନ୍ତି ଯେ ଏ ହ୍ୟାଶଟ୍ୟାଗ ଲଗେଇଲେ ଭଲ ଭ୍ୟୁ ଯିବ, ସେ ହ୍ୟାଶଟ୍ୟାଗ ଲଗେଇଲେ ଭଲ ଭ୍ୟୁ ଯିବ। କାରଣ ମୁଁ ତ ୟୁଟ୍ୟୁବ ଲାଇନରେ ପୁରା ନୂଆ ଥିଲି, ତ ସେମାନେ ଯେ ୟୁଟ୍ୟୁବ ରଖି ଯେ ହ୍ୟାଶଟ୍ୟାଗ ଲଗେଇବା ପାଇଁ କହୁଥାନ୍ତି, ମୁଁ ସେଇ ହ୍ୟାଶଟ୍ୟାଗ ଲଗେଇକି ଭିଡ଼ିଓ ଛାଡ଼ୁଥାଏ। ତାପରେ ରହିଲା ସବସ୍କ୍ରାଇବ୍ ମୁଁ ଯେତେବେଳେ ବହୁତ କମ୍ ଥିଲା, ନୂଆ ଯେହେତୁ ମୁଁ କରିଥିଲି, ତ ମୁଁ ଯାହାକୁ ଦେଖେ ତାଙ୍କ ପାଖରେ ତାଙ୍କ ମୋବାଇଲଟା ମାଗେ, ନିଜେ ସବସ୍କ୍ରାଇବ୍ କରି ତାଙ୍କ ମୋବାଇଲ ତାଙ୍କୁ ଦେଇଦିଏ। ଏମିତି ବାଟରେ ଯିଏ ଯାଉଥିବେ, ମୁଁ ତାଙ୍କ ମୋବାଇଲ ମାଗି ଆଣିକି ଟିକେ ଦିଅ ନା ସବସ୍କ୍ରାଇବ୍ କରିବି କହିକି ଦେଇଥାଏ। କିନ୍ତୁ ସବସ୍କ୍ରାଇବ୍ ତ କରୁଥାଏ, କିନ୍ତୁ ମୁଁ ତାଙ୍କୁ କେବେ କହୁନଥାଏ ଯେ ମୋର ଗୋଟେ ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, କି ମୁଁ ଆପଣ ଏଇଟା ଦେଖିବେ, ମୁଁ କେବେ ବି ତାଙ୍କୁ କହୁନଥାଏ। ତ ସିଏ କେମିତି ବି ଜାଣିବେ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ବା ସିଏ କାହିଁକି ମୋର ଦେଖିବେ। ସେଇଟା ହେଲା କ'ଣ, ସେମାନେ କ'ଣ ହେଲେ, ସେମାନେ ହେଲେ ମୋର ଫଲ୍ସ ସବସ୍କ୍ରାଇବର। ତାର ଗୋଟେ ରିଜିନ୍ ଦେଇଥିଲା ୟୁଟ୍ୟୁବ। ଯେତେବେଳେ ବି ଗୋଟେ ନୂଆ ଚ୍ୟାନେଲ ଖୋଲୁଛନ୍ତି, ୟୁଟ୍ୟୁବ ଗାଇଡ଼ଲାଇନ୍ ଆଗେ ଦେଖନ୍ତୁ, ତାର ଗାଇଡ଼ଲାଇନରେ କ'ଣ ଅଛି। ଖାଲି ଏମିତି ତରତର ହେଇକି ଗୋଟେ ଚ୍ୟାନେଲ ଖୋଲି ପକାନ୍ତୁନି। ଯଦି ବି ଖୋଲିଛନ୍ତି କିଛି ନାହିଁ, ଆପଣ ୟୁଟ୍ୟୁବରୁ ଦେଖନ୍ତୁ କ'ଣ କଲେ ଗ୍ରୋ କରିବ, କ'ଣ କଲେ ସୁବିଧା ହେବ, କ'ଣ କଲେ ଅସୁବିଧା ହେବ, ସେଗୁଡ଼ା ସବୁ ଦେଖନ୍ତୁ, ଦେଖିକି କରନ୍ତୁ। ଦେଖନ୍ତୁ ମୋହରି ଭଳିଆ ଆପଣ ବି ଦିନେ ଠକିବେ। ମୋର ଆଉ ଗୋଟିଏ ଭୁଲ ଥିଲା ଫେସ୍ ଆଉ ଭଏସ୍। ମୁଁ କେହି ଭିଡ଼ିଓଟାରେ ମୋର ଫେସ୍ କି ଭଏସ୍ ଟୋଟାଲି ବି ନଥିଲା। ତାର ଦବାର କାରଣ ବି ହେଉଛି, ଆମେ ଯେହେତୁ ଗାଁରୁ, ତେଣୁ କିଏ କ'ଣ କହିବ ସେ ଡରରେ ମୁଁ ମୋର ଫେସ୍ କି ଭଏସ୍ ଟୋଟାଲି ଦେଇନଥିଲି। ଏମିତି ରୋଷେଇ କରୁଥାଏ, ତ ଭିଡ଼ିଓ ବନେଇକି ଏମିତି ଅପଲୋଡ଼ କରୁଥାଏ। କେହିଟାର ମୋର ଫେସ୍ କି ଭଏସ୍ ମୋର ଟୋଟାଲି ହିଁ ନଥିଲା। ସେଇଟା ଆପଣ କ'ଣ କରିବେ ନା, ନିଜ ୟୁଟ୍ୟୁବ ଚ୍ୟାନେଲ ଯେ ମୋବାଇଲରେ ଖୋଲିଛନ୍ତି, ସେଇଠି ନ କରିକି ଆପଣଙ୍କର ରିଲେଟିଭ୍ ଯିଏ ଥିବେ, ଘରେ ଯିଏ ବି ଥାନ୍ତି, ତାଙ୍କ ମୋବାଇଲକି ଆପଣଙ୍କ ଚ୍ୟାନେଲଟା ସେୟାର କରିବେ। ତାପରେ ଆପଣ ଯଦି ଯାହାକୁ ସବସ୍କ୍ରାଇବ୍ କରିବା ପାଇଁ କହୁଥିବେ, ତାଙ୍କ ମୋବାଇଲରୁ ତାଙ୍କୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ନିଜ ମୋବାଇଲରୁ ଯେଟାରେ କି ୟୁଟ୍ୟୁବ ଖୋଲିଥିବେ, ସେଇଟାରୁ ଡାଇରେକ୍ଟଲି ନିଜ ଚ୍ୟାନେଲଟା ସେୟାର କରନ୍ତୁ। ତ ତାପରେ ଦିନେ ରାତିରେ ୟୁଟ୍ୟୁବ ତରଫରୁ ମୋତେ ଗୋଟେ ମେସେଜ ଆସିଥିଲା। ତ ମୁଁ ଭାବିଲି ଏମିତି କ'ଣ ଗୋଟେ ଦେଇଛି, ମୁଁ ଆଉ ନ ପଢ଼ିକି ତାକୁ ସେମିତି ରଖିଦେଇଥିଲି। ତ ସକାଳେ ଦେଖିଲାକୁ ଯେ ମୋ ଚ୍ୟାନେଲଟା ରିମୁଭ୍ ହେଇଥିଲା। ତା ପାଇଁ ସେମାନେ ରିଜିନ୍ ଦେଇଥିଲେ। ଏଇ ସବୁ ରିଜିନ୍ ଦେଇକି ସେମାନେ ମୋ ଚ୍ୟାନେଲଟାକୁ ରିମୁଭ୍ କରିଛନ୍ତି।
ତ ମୋର ତ ଚ୍ୟାନେଲ୍ ରିମୁଭ୍ ହେଇଗଲା। ତ ମୁଁ ଚାହୁଁନି ଯେ ଆପଣମାନଙ୍କୁ ବି ସେ ଭୁଲ କରିକି ଆପଣମାନଙ୍କର ବି ଚ୍ୟାନେଲ୍ ରିମୁଭ୍ ହଉ। ପ୍ଲିଜ୍ ଯଦି ଏସବୁ ଭୁଲ କେହି କରୁଥିବେ ଆପଣ ଟୋଟାଲି ଏସବୁ ଭୁଲ କରନ୍ତୁନି। ଯଦି ୟୁଟ୍ୟୁବ୍ ଲାଇନ୍‌ରେ ନୂଆ ଅଛନ୍ତି, ମୁଁ ବି ନୂଆ ଅଛି। ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣ ମୋତେ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। କେଇଠି ଭୁଲ ହେଲା, କେଇଠି ଠିକ୍ ହେଲା ଆପଣ ମୋତେ କହିବେ, ମୁଁ ଆପଣଙ୍କୁ କହିବି। ମୋର ଏଟା ହଉଛି ଫାଷ୍ଟ ଭିଡିଓ। ତ ଯେଇଠି ବି ମୋର ଟିକେ ଭୁଲ ଥିବ ଆପଣମାନେ ମୋତେ କହିବେ ଦିଦି ଏଇ ଜାଗାରେ ଭୁଲ ରହିଲା। କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ, ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ମୁଁ କେମିତି ପୁଣି ୟୁଟ୍ୟୁବ୍ ଲାଇନ୍‌କି କଣ କରିକି ଆସିଲି ସେଟା ମୋର ନେକ୍ସଟ ଭିଡିଓରେ କହିବି। କାହିଁକିନା ଏ ଭିଡିଓଟାରେ କହିଲେ ବହୁତ ଲମ୍ବା ହେଇଯିବ, କେହି ଦେଖିବା ପାଇଁ ଇଣ୍ଟରେଷ୍ଟ କରିବେ। ମୋର ଫାଷ୍ଟ ଭିଡିଓଟା ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍ ଗୋଟେ କରିବେ, କମେଣ୍ଟ ବି ନିଶ୍ଚିତ କରିବେ। ମୁଁ ରିପ୍ଲାଏ ବି ମଧ୍ୟ ନିଶ୍ଚିତ ଦେବି କମେଣ୍ଟରେ। ମୁଁ ମୋର ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ମୁଁ ପୁଣି ଆପଣମାନଙ୍କ ଆଗରେ କେମିତି ଆସିକି ଟପକିଲି। ତ ରହୁଛି, ଜୟ ଜଗନ୍ନାଥ।